ସେହିପରି ବନ୍ଦ ପଡିଥିବା ପୁରୀର ହୋଟେଲ ନୀଳାଚଳ ଅଶୋକକୁ ବିକ୍ରି କରିବାକୁ କହି ଜଣେ ବ୍ୟକ୍ତି 50 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଠକେଇର ଶିକାର ହୋଇଛନ୍ତି ପୁରୀ ତାରାବଣିଆ ଥାନା ଅନ୍ତର୍ଗତ ବେହେରା ସୁଇଟ୍ସ ନିକଟରେ ବ୍ୟବସାୟୀ 47 ବର୍ଷୀୟ ତପନ ମହାନ୍ତି। ତପନଙ୍କ ଅଭିଯୋଗ କ୍ରମେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖା ଅଭିଯୁକ୍ତ ଅନିକେଶ ସାହୁକୁ ଗିରଫ କରିଛି। ଅନିକେଶର ଘର କଟକ ଜିଲ୍ଲାରେ ବୋଲି ଜଣାପଡ଼ିଛି। ସେ ନିଜକୁ ଆଇଟିଡିସିର ଅଧିକାରୀ ବୋଲି ପରିଚୟ ଦେଇ ପୁରୀ ଜିଲ୍ଲାରେ ଆହୁରି ଅନେକଙ୍କଠାରୁ ଏଭଳି ଟଙ୍କା ଠକେଇ କରିଥିବା ଭଳି ଅଭିଯୋଗ ଶୁଣିବାକୁ ମିଳିଛି। ତେବେ ଏପର୍ଯ୍ୟନ୍ତ କୌଣସି ଥାନାରେ ଅଭିଯୋଗ ହୋଇନଥିବା ଜଣାଯାଇଛି। ପୁରୀ ଭିଆଇପି ରୋଡ୍ରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ରହିଛି ହୋଟେଲ ନୀଳାଚଳ ଅଶୋକା। କେନ୍ଦ୍ର ପର୍ଯ୍ୟଟନ ଉନ୍ନୟନ ନିଗମ ଅଧୀନରେ ଥିବା ଏହି ହୋଟେଲଟି ବହୁ ବାଦବିବାଦ ପରେ 2004 ମସିହାରୁ ଆରମ୍ଭ ପଡିଛି। ଏତେ ବର୍ଷ ବନ୍ଦ ପଡିବାରେ ବହୁତଳ କୋଠା ବିଶିଷ୍ଟ ଏହି ହୋଟେଲଟି ଏବେ ଭୂତକୋଠି ପାଲଟିଛି। ଦାମୀ ଆସବାବପତ୍ର ଖତ ଖାଇଗଲାଣି। ଏହାର ସୁଯୋଗ ନେଇ ଅନିକେଶ ଠକେଇର ଯୋଜନା ରଚିଥିଲେ। ନିଜକୁ ଆଇଟିଡିସିର ଅଧିକାରୀ ବୋଲି ପରିଚୟ ଦେଇ ବ୍ୟବସାୟୀ ତପନଙ୍କୁ ଜାଲରେ ସେ ଫସାଇ ଦେଇଥିଲେ। ଆଇଟିଡିସିର ଜାଲ କାଗଜପତ୍ର ଦେଖାଇ ସେ ହୋଟେଲ ନୀଳାଚଳ ଅଶୋକକୁ ବିକ୍ରି କରିବା ପାଇଁ ତପନଙ୍କ ସହ 3 କୋଟିର ଗୁପ୍ତ ଡିଲ୍ କରିଥିଲେ। ସେ ଠକାମିର ଶିକାର ହୋଇଥିବା ଜାଣି ତପନ ଗତ ମାସରେ ପ୍ରଥମେ ତାଳବଣିଆ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୁଲିସ ଏହା ତାଙ୍କ ପରିସରଭୁକ୍ତ ନଥିବା କହିବା ପରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଶାଖାରେ ଅଭିଯୋଗ କରିଥିଲେ। ତପନ ଏହି ଅଭିଯୋଗ ଆଧାରରେ ଅନିକେଶଙ୍କୁ ଗିରଫ କରାଯାଇଛି। ସୂଚନାଯୋଗ୍ୟ ଯେ ନିକଟରେ ମାନ୍ୟବର ସୁପ୍ରିମକୋର୍ଟ ବିବାଦୀୟ ହୋଟେଲ ନୀଳାଚଳ ଅଶୋକ ଉପରେ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ପୂର୍ବରୁ ଯେଉଁ ଟେଣ୍ଡର ହୋଇଥିଲା ତାକୁ ବାତିଲ କରିବା ନିଷ୍ପତ୍ତିକୁ କାଏମ ରଖିବା ସହ ଟେଣ୍ଡର ନେଇଥିବା ସଂସ୍ଥାକୁ ଜମା ଟଙ୍କା ଫେରସ୍ତ ଦେବାକୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି।